ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆପଣଙ୍କ ମାନଙ୍କ ପାଇଁ ଗୋଟେ ଆଜି ମୁଁ ନେଇ ଆସିଛି, ଶୀତ ଦିନରେ ଯେଉଁ ଗୋଇଠି ଫାଟିଯାଏ ବା ଗୋଡ଼ର ଯେଉଁ ସେ ଫାଟିଯାଏ ନା, କ'ଣ ଲଗେଇଲେ ଗୋଡ଼ର ଆପଣଙ୍କର ସୁନ୍ଦର ଦେଖାଯିବ ଆଉ ସାଇନିଂ ଆଉ ସ୍ମୁଥ୍ ବି ଲାଗିବ। ଗୋଡ଼ରେ ପୁରା ଲଗେଇ ପାରିବେ। କ'ଣ ଲଗେଇଲେ ଭଲ ଦେଖାଯିବ ଆଉ କ'ଣ ପାଇଁ ଆପଣମାନଙ୍କର ଗୋଡ଼ ଫାଟେ, ମୋ ଭିଡ଼ିଓରେ ଆପଣଙ୍କୁ ଜଣେଇଛି। ଦେଖନ୍ତୁ, ସେଥିପାଇଁ ସବୁ କ'ଣ କ'ଣ ଜିନିଷ ଦରକାର ହେଇଛି। ସାଙ୍ଗମାନେ, ଫାର୍ଷ୍ଟ ମହମବତୀ ନେବେ। ମହମବତୀ ତ ବଜାରରେ yellow colour, white colour, pink colour, ସବୁ କଲର୍ ମିଳିଯାଉଛି। ଆପଣଙ୍କ ପାଖରେ ଯେଉଁ କଲର୍ ବି ଅଛି, ସେଇ କଲର୍ ମହମବତୀ ନେବେ। ଭେସଲିନ୍ କିଛି ଟିକେ, ଭେସଲିନ୍ ଯେ 5 ଟଙ୍କିଆ ଭେସଲିନ୍ ମିଳେ, ସେ ଭେସଲିନ୍ ଟିକେ ପକାଇଦେବେ। ଆଉ ନଡ଼ିଆ ତେଲ, ପ୍ରାୟତଃ ସମସ୍ତଙ୍କ ଘରେ ରହେ ନଡ଼ିଆ ତେଲ, ନଡ଼ିଆ ତେଲ ପକାଇଦେବେ। ଏ ତିନିଟା ଜିନିଷ ଆପଣ ଯେଉଁଠି ବି ଖୋଜିବେ ସେଇଠି ମିଳିବ। କିଛି କଷ୍ଟ କାମ ନାହିଁ, ବହୁତ ସହଜ ଆଉ ସିମ୍ପଲ୍ ଜିନିଷଟା। ତାପରେ ସ୍ଲୋ ତାକୁ ମିଶାଇ ଦେଇକି ସ୍ଲୋରେ ବସାଇଦେବେ ଗ୍ୟାସ୍ରେ। ଏମିତି ଗୋଟେ ଛୋଟ ଗିନାରେ ନେଇଥିବେ ସାଙ୍ଗମାନେ, ଛୋଟ ଗିନାରେ ନେଇକି ତାକୁ ସ୍ଲୋରେ ପୁରା ଗ୍ୟାସ୍ରେ ବସାଇଦେବେ। ଗୋଟେ ମିନିଟ୍ରେ ହେଇଯିବ ଆପଣଙ୍କର। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସାଙ୍ଗମାନେ, ଏଇଟା ଲଗାଇବା ଦ୍ୱାରା ଆପଣ 2 ଦିନରେ ଆପଣଙ୍କର ଗୋଇଠି ଫଟା କମିଯିବ ବା ଗୋଡ଼ର ଯେଉଁ ଫଟା କି ଗନ୍ଧିଆ ଦେଖାଯାଉଥିବ ପୁରା କମିଯିବ, ସ୍ମୁଥ୍ ଆଉ ସୁନ୍ଦର ବି ଦେଖାଯିବ। ଶୀତ ଦିନ ଯେହେତୁ ଆସିଲାଣି ସାଙ୍ଗମାନେ, ଶୀତ ଦିନରେ ତ ସମସ୍ତେ ଠିକ୍ସେ ଗୋଡ଼ ଧୁଅନ୍ତି ନା, କାରଣ ଥଣ୍ଡା ହୁଏ, ପାଣି ବି ଥଣ୍ଡା ଲାଗେ। ସେଥିପାଇଁ ଗୋଡ଼ ଧୋଇବାରେ ଆପଣମାନେ ବହୁତ କମ୍ ଧୁଅନ୍ତି। ସେଥିପାଇଁ ଯେଉଁ ମଇଳା ଜମିଯାଏ, ସେ ମଇଳା ଯୋଗୁରୁ ସେ ପୁରା ମାନେ ମଡ଼ା ବସିକି ସେ ଫାଟିଯାଏ ସାଙ୍ଗମାନେ। ସେଥି ଯୋଗୁରୁ ଗୋଡ଼ ଆପଣ ଠିକ୍ସେ ନ ଧୋଇବା ଯୋଗୁରୁ। ଏଇଟା ଲଗାନ୍ତୁ, 2 ଦିନରେ କମିଯିବ। ସାଙ୍ଗମାନେ, ଦେଖନ୍ତୁ, ଏ ଟାଇପ୍ର ପୁରା ସିଏ ହେଇଯିବ। ପାଣିଆ ହେଇଗଲେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କେତେ ସୁନ୍ଦର ଦେଖାଯାଉଛି ନା? ପୁରା ପାଣି ଭଳିଆ ଦେଖାଯାଉଛି, ପିଙ୍କ କଲର୍ ଦେଖାଯାଉଛି, କାରଣ ମୋର ମହମବତୀଟା ପିଙ୍କ କଲର୍ ଥିଲା। ସେଥିପାଇଁ ସାଙ୍ଗମାନେ, ଏଇଟା ପିଙ୍କ କଲର୍ ଦେଖାଯାଉଛି। ପିଙ୍କ କଲର୍ କିଛି ନାହିଁ, ଆପଣଙ୍କ ପାଖରେ ଯେଉଁ ମହମବତୀ ଥିବ, ଆପଣମାନେ ସେଇ ମହମବତୀ ନେଇକି ୟୁଜ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଯାଇଥିଲି। ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି, କେମିତି ପୁରା ରାଉଣ୍ଡ ହେଇକି ଚେକା ହେଇଯାଇଛି। ଏମିତି ବସିଗଲେ ସେ ଚେକା, କାରଣ ତାହିଁରେ ମହମବତୀ ପଡ଼ିଥିଲା ନା, ସେଇଟା ସେମିତି ଚେକା ହେଇକି ରହିବ। ଏଇଟା ପାଖରେ ଷ୍ଟୋର୍ କରିକି ରଖିପାରିବେ, ସେ କିଛି ନଷ୍ଟ ହେବନି। ହାତରେ ଏମିତି ମାଲିସ କରିକି ଏମିତି ଘଷିକି ଲଗେଇବେ, କାରଣ ସେଇଟା ଘଷିଦେଲେ ଛାଡ଼ିଯିବ। ତାହିଁରେ ତେଲ ପଡ଼ିଛି ଆଉ ଯେଉଁ ଭେସଲିନ୍ ପଡ଼ିଛି, ସେ ଘଷିଦେଲେ ସେ ପୁରା ପାଣି ପରିଆ ହେଇଯିବ। ଗୋଟେ ଅଟା ମାନେ ପାଣି ଟାଇପ୍ର ଭେସଲିନ୍ ପରିକା ହେଇଯିବ, ଛାଡ଼ିଯିବ। ତାପରେ ଆପଣଙ୍କର ଗୋଡ଼ରେ ଏ ଟାଇପ୍ର ନେଇକି ମସାଜ କରିବେ। ହାତରେ ଘଷିବେ ଆଉ ଟିକେ ନେଇ ଘଷିଦେଲେ ସାଙ୍ଗମାନେ ଇଜିରେ ପୁରା ଛାଡ଼ିଯିବ। ନେଇକି ମସାଜ କରିବେ। 2 ଦିନ ଲଗାନ୍ତୁ, 2 ଦିନରେ ଆପଣଙ୍କର ଗୋଇଠି ଫଟା, ଗୋଡ଼ ଫଟା ପୁରା ସବୁ ଯିବ। ସାଙ୍ଗମାନେ, ଦେଖନ୍ତୁ, ଅଏଲ୍ ଅଏଲ୍ ଟାଇପ୍ର ହେଇଛି ସେଇଟା କେମିତି। ସାଙ୍ଗମାନେ, ଲଗାନ୍ତୁ, ଘରେ ବନାନ୍ତୁ ଆଉ ନିଜେ ବି ସୁସ୍ଥ ରୁହନ୍ତୁ। ଆଉ ଶୀତ ଦିନରେ ନିଜର କେୟାର ନେବାଟା ନିହାତି ଦରକାର ଆଉ ସୁନ୍ଦର ଦେଖାଯାଆନ୍ତୁ। ସାଙ୍ଗମାନେ, ଏହାକୁ ବନେଇକି ଆପଣ ପୁରା ଶୀତ ଦିନ ପୁରା ୟୁଜ୍ କରିପାରିବେ। ଗୋଟେ ଡବାରେ ରଖିଦେବେ, ଷ୍ଟୋର୍ କରି ରଖିଦେବେ, ଶୀତ ଦିନ ପୁରା ୟୁଜ୍ କରିପାରିବେ। କିଛି ବି ଅସୁବିଧା ନାହିଁ ଆଉ ଗୋଡ଼ ଫଟା ବି କମିଯିବ। ଘରେ ନିଜେ ବନାନ୍ତୁ, ଘରେ ବି ସମସ୍ତଙ୍କୁ ଲଗେଇବାକୁ ଦିଅନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ପୁରା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।